ଆଡେ ନ୍ୟୁଜ ନିଶା ଚଢିଲାନି କେଡେ ଅଭଦ୍ର ଲୋକଟା ହ୍ୱାଟ ଅଭଦ୍ର ମୁଁ କଣ ତମ ଘର ଲେଡିଜଙ୍କୁ ମିସହାର କରିଛି ନା ତମ ଘର ଆଗରେ ଯାଇ ମୁଁ ମୁତିଛି ନା ତମକୁ ଦିଅକିରି ଚାଳିକିରି ଶୋଧିଛି ଅଭଦ୍ର ତା ଗୋଟେ ଭଦ୍ର ଲୋକ ହ୍ୱାଟ ଅଭଦ୍ର କି ମଧୁଆ ସହିତ କିଏ ଯୁକ୍ତି କରିବ ହାଉ ଡେୟାର ମଧୁଆ କହିବାକୁ ତମ କେମିତି ସାହସ ହେଲା ତମ ମଧୁଆ ମାନଙ୍କ ବିଷୟରେ କିଏ ଜାଣିଛ ଦେଶ ଗଠନରେ ମଧୁଆ ମାନଙ୍କର ଭୂମିକା କଣ ତମେ ଜାଣିଛ ନା ନାଇଁ ଆରେ ଆମେ ଯଦି 100 ଟଙ୍କାର ମଦ ପିଉଛୁ 40 ଟଙ୍କା ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଯେ ବର୍ତ୍ତମାନ ଟ୍ୟାପ ସିଷ୍ଟମ ହେଇଯିବ ମ୍ୟୁନିସିପାଲିଟି ପାଣି ଭଳିଆ ସକାଳୁ ସନ୍ଧ୍ୟା ବେଳେ 2 ଓଳି ମଦ ଆସି ଘରେ ପହଞ୍ଚିବ ଭାବୁଛ ଆମ ମଦୁଆ ମାନଙ୍କର ଗୋଟିଏ ଲକ୍ଷ୍ୟ ଦେଶ କେମିତି ବଦଳୁ ଆରେ ଦେଶ ପରେ ବଦଳେଇବୁ ଆଗ ଯାଇ ତ ମାଇକିନା ସାୟାଟା ବଦଳୁନୁ